ନବରଙ୍ଗପୁରର ନିଆରା ମଣିଷ। 65 ବର୍ଷୀୟ ନାଉରିଆ ତିଆରି କଲେ ପୋଲ। କୋଷାଗୁମୁଡ଼ା ବ୍ଲକର କଣ୍ଟା ସରୁଗୁଡ଼ା ଗାଁର ଜୟଦେବ ଭତ୍ରାଙ୍କୁ ଚାରିଆଡ଼ୁ ପ୍ରଶଂସା। ଦିନେ ଇନ୍ଦ୍ରାବତୀ ନଦୀ କଣ୍ଟା ସାରୁଗୁଡ଼ା ଘାଟରେ ଦେଶୀ ଡଙ୍ଗା ଚଳାଉଥିଲେ ସେ। ପ୍ରତିଦିନ ଶତାଧିକ ଯାତ୍ରୀଙ୍କୁ ତାଙ୍କ ଦେଶୀ ଡଙ୍ଗାରେ ନଦୀ ପାର କରୁଥିଲେ। କିନ୍ତୁ ବୟସର ଅପରାହ୍ନରେ ଆହୁଲା ମାରିବା ହାତ ଥକି ଯାଇନଥିଲେ ମଧ୍ୟ ଯାତ୍ରୀଙ୍କ ସମସ୍ୟାକୁ ସେ ହୃଦବୋଧ କରିପାରିଥିଲେ। କେମିତି ସମସ୍ତେ ଅପେକ୍ଷା ନ କରି ଶୀଘ୍ର ନଦୀ ପାର ହେବେ ସେ କଥା ଚିନ୍ତା କରିଥିଲେ। ନିଜର ଜମି ବିକ୍ରି କରି ଯୋଗାଡ଼ କରିଥିଲେ ଲକ୍ଷେ ଟଙ୍କା, ଆଉ ସେଥିରେ ନିଜେ ବାଉଁଶ କିଣିବା ସହ ଶ୍ରମିକ ଯୋଗାଡ଼ କରି ଲାଗି ପଡ଼ିଥିଲେ ପୋଲ ତିଆରିରେ। 110 ମିଟରରୁ ଅଧିକ ଲମ୍ବା ଏବଂ ପ୍ରାୟ 6 ଫୁଟର ଓସାର ବିଶିଷ୍ଟ ଏହି ବାଉଁଶ ପୋଲ ନିର୍ମାଣରେ ଲାଗିଛି ପ୍ରାୟ 600ରୁ ଅଧିକ ବାଉଁଶ, ଲୁହା, ପ୍ଲାଷ୍ଟିକ୍ ତାର, ଲୁହାକଣ୍ଟା। ଶ୍ରମ ଦେଇଛନ୍ତି 60ରୁ ଅଧିକ ଶ୍ରମିକ। ପ୍ରତିଦିନ ଏହି ପୋଲ ଦେଇ ଏବେ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି। ସ୍ଥାନୀୟ ଅଞ୍ଚଳରେ ଏବେ ଜୟଦେବଙ୍କ ଜୟ ଜୟକାର। ବର୍ଷ ମାସେ ଡଙ୍ଗା ତାନେ ଡଙ୍ଗା ଚାଲିଥିଲେ ଆଜ୍ଞା, ବେଶୀ ଅସୁବିଧା ହୋଇଥିଲେ, ଲୋକ ବେଶୀ ଗହଳି ରହିଲେ, ଏବେ ପାଣି ଟିକେ କମ୍ ପାଖେ ହେଲେ ମୁଁ ନିଜେ ବୁଦ୍ଧି କରିଲି, ଆରି ଗୋଟେ ଏକର ଜମି ବନ୍ଧା କରିଦେଲି ଆଜ୍ଞା ଲକ୍ଷେ ଟଙ୍କା ପାଇଁ, ଆର୍ ନିଜେ ଖର୍ଚ୍ଚ କରିକିରି ଏବେ ବାଉଁଶ ବିରିଜି ବନେଇଲି। ଏବେ ଲୋକ ଟିକେ ଖୁସି ଆନନ୍ଦରେ ଲୋକ ଯାଆସ କରୁଛନ୍ତି ଆଜ୍ଞା, ଟିକେ ଶ୍ରଦ୍ଧା ହେଲା ମୋତେ ବି ଟିକେ ଶ୍ରଦ୍ଧା ଲାଗଲା ବୋଲ ବିରିଜି ତିଆରି ହେବାକୁ ଲୋକ ତ ବେଶୀ ଯାଆସ କରୁଛନ୍ତି ଆଜ୍ଞା, ମୋଟର ସାଇକେଲ ତ ଲୋକ ଆସିବେ ହେଲେ 60-70ଟା ଗାଁର ଲୋକ କହୁଛନ୍ତି ଆଜ୍ଞା ଭଲ କରୁଛି ବୋଲି କହୁଛି। କଣ୍ଟା ସରଗୁଡ଼ା ନଦୀଘାଟର ଆର ପାଖରେ ରହିଛି କୋରାପୁଟ ଜିଲ୍ଲାର କୋଟପାଡ଼ ସହର। ଗ୍ରାମବାସୀଙ୍କ ଦୈନନ୍ଦିନ ଜୀବନ ଜୀବିକା ପାଇଁ ଲୋକେ ଏହି ନଦୀ ଦେଇ କୋଟପାଡ଼ ଓ ଛତିଶଗଡ଼ର ଜଗଦଲପୁର ସହର ଉପରେ ନିର୍ଭର କରନ୍ତି। ଦେଶୀ ଡଙ୍ଗାରେ ନଦୀ ପାର ହେବା କହିଲେ ଜୀବନକୁ ବାଜି ଲଗାଇ ଯାଞ୍ଚ କରିବା। ସରକାରଙ୍କ ନିକଟରେ ଗୁହାରି କରିଥିଲେ ବି ଶୁଣିନଥିଲେ କେହି, ତେଣୁ ବାଧ୍ୟ ହୋଇ ପରିଣତ ବୟସରେ ନିଜ ଉଦ୍ୟମରେ ନାଉରିଆ ଜୟଦେବ ତିଆରି କରିଛନ୍ତି ଏହି ପୋଲ। ଆଗରେ ଆମର ଯେଉଁ ଡଙ୍ଗା ଥିଲା ସେ ଦେଶୀ ଡଙ୍ଗାଟା ଆମେ ବହୁତ ଅସୁବିଧାରେ ଥିଲୁ ଆଜ୍ଞା, ମେଡ଼ିକାଲ ଯିବା ପାଇଁ ଅସୁବିଧା, ଆମେ ଏମିତି ଅସୁବିଧାରେ ଥିଲୁ ଯେ ଯେଉଁଦିନଠୁ ସେ ବ୍ରିଜ୍ ହେଲା ଆମର ମେଡ଼ିକାଲ ଯେଉଁ କଟପାଟରେ ଯିବା ପାଇଁ ବି ସୁବିଧା ପାଇଲୁ, ଆମେ ଯେଉଁ ମେଡ଼ିକାଲ ନେବା ଲୋକ ବି ସୁବିଧା ପାଇଲୁ, ଯେତେବେଳେ ଇଚ୍ଛା ହେଲେ ସେତେବେଳେ ଯାଉଛୁ, ବହୁତ ଆମକୁ ଉପକୃତ ହେଲା। ତାର ନିଜର ପଇସାରେ ସେ ଖର୍ଚ୍ଚ କରିକରି ନିଜ ବ୍ରିଜ୍ କରିକରି ସେ ଆମକୁ ବହୁତ ଖୁସି ଲାଗିଲା ଆଜ୍ଞା, ଆମର ଜୟଦେବକୁ ବହୁତ ବହୁତ ଧନ୍ୟବାଦ। ଦେଖ ଆଜ୍ଞା, ଆମର ଜୟଦେବ ବିରିଜି କଲାଟାକେ ଆମର ନେତା ନେତ୍ରୀ ଏମ୍ଏଲ୍ ମନ୍ତ୍ରୀ ଯିଏ ବି ଆସିକିରି ମିଶା ଅଲପ ଟିକେ ଦେଖତ ଆଜ୍ଞା, ଜୟଦେବ କେତେକ ସୁବିଧା କରଲା, ଏ ଜୟଦେବ ଆଶା ଯାଇବା ଲୋକେ କେତେକ ସୁବିଧା କରଲା, ଏ ବ୍ରିଜ୍ ବନାଇଦେଲା, ଏ ଲୋକ ଆସବେ ଯିବେ, ଆଉ ଏମ୍ଏଲ୍ ମାନେ ମିଶା ଆସିକିରି ଦେଖତ ଆଜ୍ଞା, ଜୟଦେବକୁ କିନ୍ତୁ ଧନ୍ୟବାଦ ଦେଉ, ଆମର ପଞ୍ଚାୟତର ସରପଞ୍ଚ ମାନଙ୍କୁ ମିଶା ପଠାଅ, ଆର ଖନ୍ତା ରାସ୍ତାଘାଟ ଅସୁବିଧା ଅଛେ ସୁବିଧା ଅଛେ ଏଇଟା କନି ନା ଛାଇବେ। କେତେବେଳେ ପ୍ରଶାସନର ପ୍ରହେଳିକା ତ ଆଉ କେତେବେଳେ ଅଧିକାରୀଙ୍କ ଅଣଦେଖା, ଏସବୁ ଭିତରେ ଜୟଦେବ ଯାହା କରି ଦେଖାଇଛନ୍ତି ତାହା ବାସ୍ତବିକ ପ୍ରଶଂସାଯୋଗ୍ୟ। ଏହା ଦେଖିଲା ପରେ ନିଃସନ୍ଦେହ ଯେ ବିକାଶ କଥା କହୁଥିବା ବଡ଼କୁହା ରାଜନେତା ଓ ପ୍ରଶାସନଙ୍କ ମୁହଁ ଲାଜରେ ଆପେ ଆପେ ତଳକୁ ହୋଇଯିବ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ସୁମିତ କୁମାର ଘଣ୍ଟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।